ନବୀନ ବାବୁଙ୍କର ଏ ଦୟନୀୟ ଅବସ୍ଥା ଦେଖି ଆମକୁ ବହୁତ ଖରାପ ଲାଗୁଛି। ରାଜନୀତିରେ ଅବଶ୍ୟ ଆମେ ତାଙ୍କ ବିରୋଧ କରିପାରୁ, କିନ୍ତୁ ଗୋଟେ ମଣିଷ ହିସାବରେ ନବୀନ ବାବୁଙ୍କର ଯେଉଁ ଅସହ୍ୟ ଅବସ୍ଥାରେ ଯେମିତି ତାଙ୍କୁ ଚଲେଇ ଚଲେଇ ନେଉଛନ୍ତି, ପାଦ ଥରେ ଥରେ ଆସୁଛି, ତାପରେ ମଧ୍ୟ ଯେଉଁ ବାବୁମାନେ ନବୀନ ବାବୁଙ୍କୁ ଯେଉଁ ଅସହ୍ୟ ଅବସ୍ଥାରେ ନେଇକି ଯାଉଛନ୍ତି, ଥରେ ତାଙ୍କ ମାନସିକ ସ୍ତରରେ ଚିନ୍ତା କରିବା ଦରକାର ଯେ ନବୀନ ବାବୁ କେଉଁ ଟାଇପ୍ର ଅସୁସ୍ଥ ଅଛନ୍ତି। ତାପରେ ବି ଆମକୁ ଭୋଟ ଚିନ୍ତା, ସ୍ନେହାଙ୍କର ଛୁରିଆ ବାପା କେମିତି ଜିତିବେ ସେ ଚିନ୍ତା, କିନ୍ତୁ ନବୀନ ବାବୁ କେମିତି ସୁସ୍ଥ ହିଁ ରହିବେ ସେ ଚିନ୍ତା ଆମମାନଙ୍କୁ କେବେ ନାହିଁ। ଯଦି ଏହା ଉପରେ କିଏ ପ୍ରଶ୍ନ ଉଠେଇବ ତ କିଛି ଗେଣ୍ଡାଳିଆ ଚାମଚାମାନେ ଆସି ଚିତ୍କାର କରି କହିବେ, ତମେ ତ ନବୀନ ବାବୁ ବିରୋଧ କରୁଥିଲ, ତମେ କେମିତି ସପୋର୍ଟ କରୁଛ? ଭାଇ ଦେଖ, ସେ ପ୍ରଥମେ ତ 24 ବର୍ଷ ନିରନ୍ତର ଲୋକଙ୍କୁ ସେବା ଯୋଗେଇଛନ୍ତି। ପ୍ରଥମେ ତାଙ୍କର ରେଷ୍ଟ କରିବା ସମୟଟା ତାଙ୍କୁ ନିରନ୍ତର ଛାଡ଼ିଦେବା ଦରକାର। ରେଷ୍ଟ କଲେ ତାଙ୍କ ସୁସ୍ଥ ଟିକେ, ମାନେ ଯେତେ ଦିନ ବଞ୍ଚିବା କଥା ଆଉ କିଛି ଦିନ ଅବଶ୍ୟ ବଞ୍ଚିଯିବେ। ଯଦି ରାଜନୀତିରେ ଏମିତି ବୁଲାବୁଲି କରିବେ ନା, ତାଙ୍କ ଶରୀର ଆହୁରି ଅସୁସ୍ଥ ଖରାପ ହେଇଯିବ। ଯେମିତି ସାରା ମିଡ଼ିଆରେ ଚର୍ଚ୍ଚା ହେଲା ନବୀନ ବାବୁ ଯେ ଅମୁକ ଜାଗାକୁ ଗସ୍ତ କଲେ। ତେଣୁକରି ଆମ କହିବାର ଅର୍ଥଟା ହେଲା, ନବୀନ ବାବୁ ଯେମିତି ବଞ୍ଚିକି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମ କହିବାର ଅର୍ଥଟା ହେଲା ଏଇଟା। ତେଣୁକରି ଏଇ ଯେଉଁ ରାଜନୀତି ପଲିଟିକାଲ ପାଇଁକା ନବୀନ ବାବୁ ଯେଉଁ କଲେ ବୋଲେ କରିକି ନେଉଛନ୍ତି, ଏ ଭିଡ଼ିଓଟି ଚାଲୁଛି ଦେଖିପାରୁଥିବେ, ଆମକୁ ଆକ୍ଚୁଆଲି ବହୁତ କଷ୍ଟ ଲାଗୁଛି, ବୁଝିଲେ କି ଭାଇମାନେ? ତେଣୁକରି ରାଜନୀତି ରାଜନୀତି ବାଟରେ, ନବୀନ ବାବୁ ପ୍ରତି ସମସ୍ତଙ୍କ ଗୋଟେ ମାନେ କରୁଣା, ଭଲ ପାଇବା ଅନେକ ପ୍ରକାର ଅଛି। ଆମେ ବିରୋଧ କରୁ ସତ, କିନ୍ତୁ ନବୀନ ବାବୁଙ୍କୁ ଆମେ ବହୁତ ଭଲ ପାଉ। କିନ୍ତୁ ନବୀନ ବାବୁଙ୍କୁ ଭଲ, କିନ୍ତୁ ନବୀନ ବାବୁ ଦଳରେ ଯେଉଁମାନେ ନବୀନ ନାଁକୁ ବିକ୍ରି ଖାଇଲା ଆଜି ଗେଣ୍ଡାଳିଆ ଯେଉଁ ବୁଡ଼େଇଲେ ଦଳକୁ, ସେମାନଙ୍କୁ ଆମେ ବହୁତ ଘୃଣା କରୁ। ରହିଲି ଭାଇମାନେ। ଭିଡ଼ିଓ ଅବଶ୍ୟ ଏଠି ବହୁତ ଭାଇମାନଙ୍କୁ ଭଲ ଲାଗିପାରେ, ବହୁ ଭାଇମାନଙ୍କୁ ଖରାପ ଲାଗିପାରେ। ଯାହା ଖରାପ ଲାଗୁଥିବ ଭାଇମାନେ କ୍ଷମା କରିଦେବ। ରହିଲି ଭାଇମାନେ, ଜୟ ଶ୍ରୀରାମ।